ନମସ୍କାର, ବେଦାଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି କରିବା ପୂର୍ବରୁ ମୁଁ ଆପଣଙ୍କୁ ଥରେ କହୁଛି, ଦୟାକରି ବେଦାଙ୍ଗ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଛାଡ଼ିବି ଜ୍ୟୋତିଷ ଉପରେ, ତାର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କୁ ଯିବ। ତ ଆମେ ଆଲୋଚନା କରିଥିଲେ ଗତ ଥରକ ଅଶ୍ୱିନୀ ନକ୍ଷତ୍ର, ଦୁଇଜା ନକ୍ଷତ୍ର, କୃତିକା ନକ୍ଷତ୍ର, ଏସବୁ ଏ ଯେଉଁ ତିନିଟା ନକ୍ଷତ୍ର ମେଷ ରାଶିର। ତାମାନେ ମେଷ ରାଶି ବିଷୟରେ ଆମେ ଗତ ଥର ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଅଶ୍ୱିନୀ ନକ୍ଷତ୍ର। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଅର୍ଥାତ୍ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର, ନକ୍ଷତ୍ର ହେଲା 1/1। ମେଷ ରାଶିର ନକ୍ଷତ୍ର ହେଲା 1/1 ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ନକ୍ଷତ୍ରାଧିପତି ହେଲେ କେତୁ। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନଙ୍କୁ କେତୁ ମାସ ଭୋଗ ହେବ। କେତୁ ପରେ ଶୁକ୍ର ମାସ, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ତାପରେ ମଙ୍ଗଳ, ତାପରେ ରାହୁ, ତାପରେ ବୃହସ୍ପତି। ଏମିତି କ୍ରମାଗତ ଭାବେ ଅନେକ ପ୍ରକାର ମହାଦଶା ତାକୁ ଭୋଗ ହେଇ ଚାଲିବ। କିନ୍ତୁ ଏଠି ଡିପେଣ୍ଡ କରୁଛି ସେ ଲୋକର ପରମାୟୁ କେତେ ବର୍ଷ। ଯଦି ସେ ଲୋକ 60 ବର୍ଷ ବଞ୍ଚିଛି କି 70 ବର୍ଷ ବଞ୍ଚିଛି, ଯେତିକି ମହାଦଶା ସେ ଜନ୍ମ ବେଳୁ ଭୋଗି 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 70 ବର୍ଷ ପର୍ଯ୍ୟନ୍ତ ଯିବ, କ୍ରମାଗତ ଭାବେ ଯେତିକି ମାସ, ଯେଉଁ ମାସ ମାନେ କେତୁ ମାସ 7 ବର୍ଷ, ଶୁକ୍ର ମାସ ହେଉଛି 20 ବର୍ଷ, ରବି ମହାଦଶା ହେଉଛି 6 ବର୍ଷ, ଚନ୍ଦ୍ର ମହାଦଶା 6 ବର୍ଷ, ମଙ୍ଗଳ 7 ବର୍ଷ, ରାହୁ ହେଉଛି 18 ବର୍ଷ। ଏମିତି କ୍ରମାଗତ ଯେଉଁ ଯେଉଁ ମହାଦଶାଟା ଭୋଗ ହେଇ ଚାଲିବ, ଯେତିକି ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିବ ସେତିକି ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ମହାଦଶାଟା ଭୋଗ ହେଇଥିବ, ତା ଭିତରେ ବହୁତ କିଛି ଭଲ ଫଳ, କେଉଁଥିରେ କିଛି ଖରାପ ଫଳ, ଏମିତି ମିଶିମାଶିକି ଦେଇଥିବ। ତ ଏଠି କୋଷ୍ଠୀ ଦେଖିଲେ ଜଣାପଡ଼ିବ ସେ ଲୋକର ପରମାୟୁ କେତେ। ତ ମୋଟାମୋଟି ସାର୍ ଆମେ ଏ ଭିଡ଼ିଓରେ କହିବା, ଅଶ୍ୱିନୀ ନକ୍ଷତ୍ର ଜନ୍ମିତ ବ୍ୟକ୍ତି, ପ୍ରାୟ ଅଶ୍ୱିନୀ ନକ୍ଷତ୍ର ଜନ୍ମିତ ବ୍ୟକ୍ତି ଯେଉଁ ଲୋକମାନେ, ସେମାନେ ଆରମ୍ଭରୁ ତାଙ୍କୁ କେତୁ ମାସ ପଡ଼ିବ, ତାପରେ ଶୁକ୍ର ମହାଦଶା। କେତୁ ମାସ ହେଉଛି 7 ବର୍ଷ। 7 ବର୍ଷରୁ କେତେ ବର୍ଷ ମା ପେଟରେ ଯାଇଛି ମହାଦଶା କଟିଯାଇଛି, କେତେ ବର୍ଷ ଭୋଗ କରିବାକୁ ଅଛି ଛୋଟବେଳେ, ସେଇଟା କୋଶ୍ଚିନ୍ ନ ଦେଖିଲେ ଜଣାପଡ଼ିବନି। କିନ୍ତୁ ହାରାହାରି ମୁଁ ଗୋଟେ ଆଭରେଜ୍ କାଲକୁଲେସନ୍, 7 ବର୍ଷରୁ ମନେକର ଆମେ ଅଧା କାଟିଦେବା, ସାଢ଼େ ତିନି, 3 ବର୍ଷ କେତୁ ମାସ ଭୋଗ ହେଲା ଜନ୍ମ ପରେ। ଜନ୍ମ ପରେ ଗୋଟେ ଲୋକକୁ ମନେକର 3 ବର୍ଷ କେତୁ ମାସ ଭୋଗ ହେଲା, ଅର୍ଥାତ୍ କେତୁ ମାସ ଭୋଗ ହେଇଛି ମାନେ ନିଶ୍ଚିତ ତା ଦେହ ପା ଖରାପ ରହିଥିବ। କେତୁ ମାସ ନିଶ୍ଚିତ ଦେହ ପା ଖରାପ ଥିବ 3 ବର୍ଷ ପର୍ଯ୍ୟନ୍ତ। ଜନ୍ମରୁ 3 ବର୍ଷ କି 5 ବର୍ଷ ଭିତରେ ତା ଦେହ ପା ନିଶ୍ଚିତ ଖରାପ ରହିବ, ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହେଲା 1/1। ତାପରେ ଶୁକ୍ର ମହାଦଶା 20 ବର୍ଷ। ଶୁକ୍ର ମାସ 20 ବର୍ଷ ବହୁତ ଭଲ। ମାନେ ମାନେ ଶୁକ୍ର ମାସ ମାନେ ବିଭିନ୍ନ ପ୍ରକାର ଶୁକ୍ରଙ୍କର ମାନେ ବହୁତ ଖୁସି ବାସିରେ ସବୁବେଳେ ରହିବାକୁ ଚେଷ୍ଟା କରିବେ ସେ। ତାଙ୍କର ସବୁବେଳେ ଟିକେ ସୁନ୍ଦର ସୁନ୍ଦର ପ୍ରସାଧନ ସାମଗ୍ରୀ କିଣିବା, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିବା କି ଶାଢ଼ୀ ପିନ୍ଧିବା, ଶୁକ୍ରଙ୍କର ରିଲେଟେଡ଼୍ ଯେଉଁ ସବୁ ଜିନିଷ, ଏଗୁଡ଼ା ତାଙ୍କୁ ସବୁ ଭଲ ଲାଗିବ। ତାଙ୍କ ମନ ସିଆଡ଼କୁ ନିଶ୍ଚିତ ବଳାଇବ 20 ବର୍ଷ ପର୍ଯ୍ୟନ୍ତ। 20 ବର୍ଷ ଜନ୍ମରୁ ମନେକର କେତୁ ମାସ 3 ବର୍ଷ ଭୋଗୁଛି, ଆଉ 20 ବର୍ଷ 23 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 22-23 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଭୋଗ ରହିବ।